Hi guys, welcome to Tadka Talk with Sangeeta. ଜୟ ଜଗନ୍ନାଥ। ରଥଯାତ୍ରାର ଏହି ପବିତ୍ର ଅବସରରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ଛାଡ଼ି ବହୁ ଦୂରରେ ଏହି ଅଜଣା ସହରରେ ଆଜି ଯେତେବେଳେ ରଥଯାତ୍ରାର ଶଙ୍ଖଧ୍ୱନି ମିଳୁଛି, ମନଟା ସତେ କେମିତି ବିକଳ ହୋଇ ଧାଇଁ ଯାଉଛି ସେହି ସିଂହଦ୍ୱାରକୁ। ବଡ଼ଦାଣ୍ଡର ସେହି ଗହଳି, କାଳିଆର ସେହି ସୁନା ଚେହେରା, ସବୁ କିଛି ଆଖି ଆଗରେ ଭାସି ଉଠୁଛି। ଆମେ ଓଡ଼ିଶା ବାହାରେ ଯେଉଁଠି ବି ରହୁନା କାହିଁକି, ଆମ ମନ ସବୁବେଳେ ସେହି ନୀଳାଚଳ ଧାମରେ ହିଁ ରହିଥାଏ। ମହାପ୍ରଭୁଙ୍କୁ ଛପନ ଭୋଗ ଲାଗି ହୁଏ ସତ, ହେଲେ ଭକ୍ତ ହାତର ଟିକିଏ ଚାଉଳ କ୍ଷୀରିରେ ସେ ଯେଉଁ ତୃପ୍ତି ପାଏ, ତାହା ଆଉ କେଉଁଥିରେ ନାହିଁ। ଆଜି ମୁଁ ସେଇ ଭାବପୂର୍ଣ୍ଣ ହୃଦୟରେ ପ୍ରସ୍ତୁତ କରୁଛି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଅନ୍ନ କ୍ଷୀରି ବା ଚାଉଳ କ୍ଷୀରି। ଏହା କେବଳ ଏକ ରେସିପି ନୁହେଁ, ଏହା ହେଉଛି କାଳିଆ ପାଇଁ ଢାଳି ଦେଇଥିବା ଟିକିଏ ଭକ୍ତି ଏବଂ ସମର୍ପଣର ଭାବନା। ଶ୍ରୀମନ୍ଦିର ପ୍ରସାଦର ସେହି ସ୍ୱତନ୍ତ୍ର ସ୍ୱାଦ ଓ ବାସ୍ନାକୁ ମନେ ପକାଇ ଆଜି ମୁଁ ଅତି ସହଜ ଓ ପାରମ୍ପରିକ ଉପାୟରେ ଏହି ପ୍ରସାଦ ତିଆରି କରିଛି। ଏହି ସ୍ୱାଦିଷ୍ଟ ଜଗନ୍ନାଥ ମନ୍ଦିର ଶୈଳୀର କ୍ଷୀରି ପାଇଁ ଆମକୁ ଦରକାର କ୍ଷୀର, ଗୋବିନ୍ଦଭୋଗ ଚାଉଳ, ଚିନି, କିଛି କାଜୁ, ଆଲମଣ୍ଡ, ଅଳେଇଚ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଘିଅ ଓ କେଶର। ପ୍ରଥମେ ଗୋଟେ ବାଉଲରେ 1.5 ଗିନା ଗୋବିନ୍ଦଭୋଗ ଚାଉଳକୁ ଭଲ ଭାବରେ ଧୋଇ ଦେଇ 20 ମିନିଟ୍ ପାଇଁ ଭିଜେଇକି ରଖିଦେବା। 1.5 ଲିଟର ଅମୁଲ ଫୁଲ୍ କ୍ରିମ୍ ମିଲ୍କକୁ ଗ୍ୟାସରେ ସିଝାଇବା ପାଇଁ ବସେଇଦେବା। କ୍ଷୀର ଉତୁରି ଆସିଲେ ସେଥିରେ ଭିଜେଇକି ରଖିଥିବା ଚାଉଳକୁ ପକାଇ ଏକଦମ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମନେ ରଖିବେ, ଚାମଚରେ ଏହାକୁ ଧୀରେ ଧୀରେ ଗୋଳାଉଥିବେ, ଯେମିତି ଚାଉଳ ତଳେ ଲାଗିବ ନାହିଁ। 15ରୁ 20 ମିନିଟ୍ ରାନ୍ଧିବା ପରେ ଦେଖିବେ ଚାଉଳ ଭଲ ଭାବରେ ସିଝି ଯାଇଥିବ ଏବଂ କ୍ଷୀରି ବି ଧୀରେ ଧୀରେ ଗାଢ଼ ହୋଇ ଆସିବ। ଚାଉଳ ସମ୍ପୂର୍ଣ୍ଣ ସିଝିବା ପରେ ହିଁ ସେଥିରେ ଆମେ ଚିନି ମିଶାଇବା। ଯଦି ଆଗରୁ ଚିନି ମିଶାଇବେ, ତେବେ ଚାଉଳ ସିଝିବାକୁ ବହୁତ ସମୟ ଲାଗିବ। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ଯେତେବେଳେ କ୍ଷୀର ଆଉ ଅରୁଆ ଚାଉଳର ମହକ ଘର ସାରା ବାସି ଉଠେ, ଲାଗେ ସତେ ଯେମିତି କାଳିଆ ଆମ ଗହଣରେ ହିଁ ଅଛି। କ୍ଷୀରିରେ ମିଠାର ସ୍ୱାଦକୁ ଏନହାନ୍ସ କରିବା ପାଇଁ ମୁଁ ହାଫ୍ ସ୍ପୁନ୍ ଲୁଣ ଦେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ କିଛି କାଜୁ ଓ ଆଲମଣ୍ଡକୁ ଚପରରେ ଟିକେ କ୍ରସ୍ କରିଦେଇଛି। ଏପଟେ ସୁଗନ୍ଧ ପାଇଁ କିଛି ଗୁଜୁରାତି ଓ ଗୋଲମରିଚକୁ ଗୁଣ୍ଡ କରି କ୍ଷୀରିରେ ମିଶାଇ ଦେଇଛି। କ୍ଷୀରିର ସ୍ୱାଦ ଓ ସୁଗନ୍ଧକୁ ଦୁଇଗୁଣ କରିବା ପାଇଁ ସେଥିରେ ଦୁଇଟି ତେଜପତ୍ର ଓ କିଛି କେଶର ଦେଇ ଘାଣ୍ଟି ଦେବା। ଏଥର କ୍ଷୀରିରେ ମିଲ୍କ ମେଡ଼୍ 100 ଗ୍ରାମ ଦେଇ ଘାଣ୍ଟି ଦେବା। ଏବେ ଅଲଗା ଏକ ଛୋଟ ପ୍ୟାନରେ 2 ସ୍ପୁନ୍ ଘିଅକୁ ଗରମ କରି ସେଥିରେ 1 ସ୍ପୁନ୍ ଚିନି ଦେବା। ଚିନି କ୍ୟାରାମେଲ୍ ହେଲା ପରେ ସେଥିରେ କ୍ରସ୍ କରି ରଖିଥିବା କାଜୁ ଓ ଆଲମଣ୍ଡକୁ ଦେଇ ହାଲକା ସୁନେଲି ରଙ୍ଗ ହେଲା ଯାଏଁ ଭାଜି ନେବା। ଏହି ଭଜା କାଜୁ ଆଲମଣ୍ଡକୁ ଏବେ କ୍ଷୀରିରେ ମିଶାଇ ଦେବା। ଆପଣ ଚାହିଁଲେ ଏଥିରେ କିସମିସ୍ ବି ଭାଜିକି ଦେଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମର ଏହି ସ୍ୱାଦିଷ୍ଟ ଏବଂ ସୁଗନ୍ଧିତ ଚାଉଳ କ୍ଷୀରି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତୁ, ଏହି ପବିତ୍ର ଦିନରେ ପ୍ରଭୁଙ୍କୁ ଆରାଧନା କରି ଏହି ଭକ୍ତିର ନୈବେଦ୍ୟ ଅର୍ପଣ କରିବା। ଚକା ଆଖି, ସେ ତ ଭାବର ଠାକୁର। ଛପନ ଭୋଗରେ ବି ସେ ଖୋଜେ ଭକ୍ତର ଶ୍ରଦ୍ଧା। ଆଜି ଏହି ଶୁଭ ରଥଯାତ୍ରାରେ ମନରେ କେବଳ ଗୋଟିଏ ପ୍ରାର୍ଥନା, ହେ ପ୍ରଭୁ, ସମସ୍ତଙ୍କ ଉପରେ ତୁମର କୃପା ବଜାୟ ରଖ। ଏହି ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତାର ରେସିପି। ଆଶା କରୁଛି ଆଜିର ଏହି ଭାବଭରା ପ୍ରସାଦ ଆପଣମାନଙ୍କର ମନକୁ ନିଶ୍ଚୟ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.